ଓଡ଼ିଶାରେ ଝଡ଼ ବର୍ଷାର ତାଣ୍ଡବ ଆଗାମୀ 48 ଘଣ୍ଟା ବହୁତ ଗମ୍ଭୀର। ଆଇଏମ୍ଡିର ପୂର୍ଣ୍ଣ ସତର୍କତା କ'ଣ? ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ପାଗରେ ଏକ ବଡ଼ ପରିବର୍ତ୍ତନ ଆସିଛି ଏବଂ ଏହି ପରିବର୍ତ୍ତନ ଏକ ନୂତନ ଚିନ୍ତା ସୃଷ୍ଟି କରିଛି। ଗତ କିଛି ଦିନର ଗରମ ପରେ ଏବେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ପାଣିପାଗ ପ୍ରଣାଳୀ ସୃଷ୍ଟି ହେବା ବିଷୟରେ ଏକ ଗମ୍ଭୀର ସତର୍କତା ଜାରି କରିଛି, ଯାହା ଯୋଗୁଁ କେବଳ ବର୍ଷା ନୁହେଁ, ବରଂ ପ୍ରବଳ ପବନ ଏବଂ ବଜ୍ରପାତ ଘଟଣା ମଧ୍ୟ ବୃଦ୍ଧି ପାଇବ। ତେଣୁ ଆସନ୍ତୁ, ଏହି ସମଗ୍ର ପରିସ୍ଥିତିକୁ ବିସ୍ତାରିତ ଭାବରେ ବୁଝିବା ଏବଂ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ଜାଣିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବିପଦପୂର୍ଣ୍ଣ ଘୂର୍ଣ୍ଣିବଳୟ। ଆଇଏମ୍ଡି ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ, ଓଡ଼ିଶାରେ ଏହି ପ୍ରବଳ ବର୍ଷାର ମୁଖ୍ୟ କାରଣ ହେଉଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ। ଏହି ପ୍ରଣାଳୀ ବର୍ତ୍ତମାନ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଏକ ନିମ୍ନଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଯେତେବେଳେ ଏହା ଘଟେ, ପବନ ଦ୍ରୁତ ଗତିରେ ଆର୍ଦ୍ରତା ଆକର୍ଷିତ କରେ ଏବଂ ଏହି ଆର୍ଦ୍ରତା ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର କାରଣ ହୁଏ। ଆଜିଠାରୁ ଏହାର ସିଧାସଳଖ ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଆଜି ପାଇଁ ଆଇଏମ୍ଡି ଏକ ହଳଦିଆ ଆଲର୍ଟ ଜାରି କରିଛି, ଯେଉଁଥିରେ ଓଡ଼ିଶାର ଚାରିଟି ଜିଲ୍ଲା ରହିଛନ୍ତି: ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାର ଅର୍ଥ ହେଉଛି, ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେମି ବର୍ଷା ହୋଇପାରେ, ଯାହା ବହୁତ ଅଧିକ। ଶୁକ୍ରବାର ଏବଂ ଶନିବାର ପାଇଁ କମଲା ଆଲର୍ଟ ଏବଂ ରେଡ୍ ଆଲର୍ଟ ପରି ଚେତାବନୀ। ଅଗଷ୍ଟ 8 ତାରିଖ ଶୁକ୍ରବାର ଏବଂ ଅଗଷ୍ଟ 9 ତାରିଖ ଶନିବାର ପାଇଁ ପାଣିପାଗ ବିଭାଗ ସବୁଠାରୁ କଠୋର ସତର୍କତା ଜାରି କରିଛି। ଶୁକ୍ରବାର ଦିନ ବର୍ଷାର ପରିସର ଆହୁରି ବୃଦ୍ଧି ପାଇବ ଏବଂ 20ଟି ଜିଲ୍ଲା ହଳଦିଆ ଆଲର୍ଟ ଅଧୀନରେ ରହିବ। କିନ୍ତୁ ସବୁଠାରୁ ବଡ଼ ଚିନ୍ତା ସେହି ଛଅଟି ଜିଲ୍ଲା ପାଇଁ, ଯେଉଁଥିରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଅନ୍ତର୍ଭୁକ୍ତ। ଏଠାରେ ବର୍ଷାର ସ୍ତର 11 ସେମି ଉପରେ ଯାଇପାରେ, ଯାହା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏହି ଜିଲ୍ଲାଗୁଡ଼ିକ ପାଇଁ ଏକ ପ୍ରକାରର କମଲା ଆଲର୍ଟ ଭଳି ଚେତାବନୀ ଜାରି କରାଯାଇଛି, ଯାହାର ଅର୍ଥ ହେଉଛି ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହି ଧାରା ଶନିବାର ମଧ୍ୟ ଜାରି ରହିବ ଏବଂ ପ୍ରାୟ 19 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଜୀବନ ଉପରେ ବର୍ଷାର ପ୍ରଭାବ ଏବଂ ପୂର୍ବ ଘଟଣାରୁ ଶିକ୍ଷା। ଏହି ପ୍ରବଳ ବର୍ଷା କେବଳ ପାଗର ପରିବର୍ତ୍ତନ ନୁହେଁ, ବରଂ ଏହା ସାଧାରଣ ଜୀବନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା, ସହରଗୁଡ଼ିକରେ ଟ୍ରାଫିକ୍ ଜାମ୍ ଏବଂ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହେବା ସାଧାରଣ ହୋଇଗଲା। ଗତ କିଛି ଦିନ ତଳେ ଓଡ଼ିଶାରେ ବର୍ଷା ହେବା ସମୟରେ ଆମେ ଦେଖିଲୁ ଯେ ଅନୁଗୁଳ ତାଳଚେର ରାସ୍ତାରେ ଏକ ମାଳବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରରେ ଛାତର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାଗୁଡ଼ିକ ଦର୍ଶାଉଛି ଯେ ପ୍ରବଳ ବର୍ଷା ସମୟରେ କି ପ୍ରକାରର ବିପଦ ସୃଷ୍ଟି ହୋଇପାରେ। ଏଥର ମଧ୍ୟ ପ୍ରଶାସନକୁ ପୂର୍ବରୁ ସତର୍କ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳଗୁଡ଼ିକୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆଶା କରାଯାଉଛି। ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା ନିର୍ଦ୍ଦେଶ। ଏହି ସମ୍ପୂର୍ଣ୍ଣ ବିକାଶକୁ ଦୃଷ୍ଟିରେ ରଖି ସୁରକ୍ଷା ହେଉଛି ସର୍ବୋଚ୍ଚ ପ୍ରାଥମିକତା। ପାଣିପାଗ ବିଭାଗ ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ସତର୍କତା ଜାରି କରିଛି। ସମୁଦ୍ରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସେମାନଙ୍କୁ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସାମୁଦ୍ରିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କ ପାଇଁ କିଛି ବିଶେଷ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାତ୍ରା ଏଡ଼ାନ୍ତୁ। ଯଦି ଆପଣ ଏହି ଜିଲ୍ଲାଗୁଡ଼ିକରେ ଅଛନ୍ତି, ତେବେ ଅତ୍ୟାବଶ୍ୟକୀୟ ଯାତ୍ରା ଏଡ଼ାନ୍ତୁ। ସୁରକ୍ଷିତ ରୁହନ୍ତୁ। ଘଡ଼ଘଡ଼ି ଏବଂ ବିଜୁଳି ସମୟରେ ଖୋଲା ପଡ଼ିଆ, ଉଚ୍ଚ ଗଛ କିମ୍ବା ପାଣି ନିକଟରେ ରୁହନ୍ତୁ ନାହିଁ। ଘରେ ରୁହନ୍ତୁ। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ସମୟରେ ଘର ଭିତରେ ରହିବା ସବୁଠାରୁ ନିରାପଦ। ଗୁଜବ ଏଡ଼ାନ୍ତୁ। କୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ସରକାରୀ ସୂତ୍ର, ଯେପରିକି ଆଇଏମ୍ଡି ୱେବସାଇଟ୍ରୁ ସୂଚନା ନିଅନ୍ତୁ। ପରବର୍ତ୍ତୀ କ'ଣ? ଏହି ବର୍ଷା ଏଠାରେ ଥମିବ ନାହିଁ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 5 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମଝିରେ ମଝିରେ ବର୍ଷା ଜାରି ରହିବ। ଏହି ବର୍ଷା ଗରମରୁ କିଛି ଆଶ୍ୱସ୍ତି ଦେଇପାରେ, କିନ୍ତୁ ଏହା ସୃଷ୍ଟି କରୁଥିବା ବିପଦକୁ ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ ଆପଣ ଯେଉଁଠାରେ ଥାଆନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ସହରର ପାଗ କିପରି ଅଛି, କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏହି ସୂଚନା ଉପଯୋଗୀ ମନେ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବଦା ଅପଡେଟ୍ ରହିବେ। ଧନ୍ୟବାଦ ଏବଂ ନିଜର ଯତ୍ନ ନିଅନ୍ତୁ।